ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି? ମୁଁ ଶୁଭ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ଟିମେଟ୍ ଲର୍ଣ୍ଣିଂ ୱିଥ୍ ଶୁଭରେ। ଚାଲ ଆଜି ଜାଣିବା ଘରୋଇ ଦ୍ରବ୍ୟ ବାସନ ନାମର ଓଡ଼ିଆ ଅର୍ଥ। ଦେନ୍ ଲେଟ୍ ଷ୍ଟାର୍ଟ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍। ୟୁଟେନ୍ସିଲ୍ସ, ୟୁଟେନ୍ସିଲ୍ସ ମାନେ ବାସନ। ପ୍ଲେଟ, ପ୍ଲେଟ ମାନେ ଥାଳି। ବୋଲ, ବୋଲ ମାନେ କଂସା। ପଟ, ପଟ ମାନେ ପାତ୍ର। ପିଚର, ପିଚର ମାନେ ମାଠିଆ। ଡିସ୍, ଡିସ୍ ମାନେ ଥାଳିଆ। ସ୍ପୁନ, ସ୍ପୁନ ମାନେ ଚାମଚ। ଫର୍କ, ଫର୍କ ମାନେ କଣ୍ଟା। ଗ୍ଲାସ, ଗ୍ଲାସ ମାନେ ଗିଲାସ। ପ୍ୟାନ, ପ୍ୟାନ ମାନେ କଡ଼େଇ। ଜଗ, ଜଗ ମାନେ ସୁରେଇ। ବଟଲ, ବଟଲ ମାନେ ବୋତଲ। ଷ୍ଟ୍ରିଙ୍ଗ, ଷ୍ଟ୍ରିଙ୍ଗ ମାନେ ଦଉଡ଼ି। ବାସ୍କେଟ, ବାସ୍କେଟ ମାନେ ଝୁଡ଼ି। ଶାକ, ଶାକ ମାନେ ଅଖା। ବେଡ, ବେଡ ମାନେ ଶଯ୍ୟା। ମ୍ୟାଟ୍ରେସ, ମ୍ୟାଟ୍ରେସ ମାନେ ଗଦି। ପିଲୋ, ପିଲୋ ମାନେ ତକିଆ। କ୍ଲଥ ଷ୍ଟାଣ୍ଡ, କ୍ଲଥ ଷ୍ଟାଣ୍ଡ ମାନେ ଅଲଗୁଣୀ। ବେଡସିଟ, ବେଡସିଟ ମାନେ ବିଛଣା ଚାଦର। ମିରର, ମିରର ମାନେ ଆଇନା ବା ଆରସି। ମସ୍କୁଇଟୋ କାଟନ, ମସ୍କୁଇଟୋ କାଟନ ମାନେ ମଶାଜାଲ ବା ମଶାରି। ବ୍ଲାଙ୍କେଟ, ବ୍ଲାଙ୍କେଟ ମାନେ କମ୍ବଳ। କାର୍ପେଟ, କାର୍ପେଟ ମାନେ ଗାଲିଚା। ସ୍କ୍ରିନ୍ କର୍ଟନ, ସ୍କ୍ରିନ୍ ଅର୍ କର୍ଟନ, ସ୍କ୍ରିନ୍ ଅର୍ କର୍ଟନ ମାନେ ପରଦା। ଆଇରନ୍ ଚେଷ୍ଟ, ଆଇରନ୍ ଚେଷ୍ଟ ମାନେ ଲୁହା ସିନ୍ଦୁକ। ୱୁଡେନ୍ ଚେଷ୍ଟ, ୱୁଡେନ୍ ଚେଷ୍ଟ ମାନେ କାଠ ସିନ୍ଦୁକ। ବକ୍ସ, ବକ୍ସ ମାନେ ବାକ୍ସ। ଅଲମିରା, ଅଲମିରା ମାନେ ଆଲମିରା। କପ୍, କପ୍ ମାନେ କପ୍। ସ, ସ ମାନେ କରତ। ସିଜର୍ସ, ସିଜର୍ସ ମାନେ କଇଁଚି। ବିଲ୍ ହୁକ୍, ବିଲ୍ ହୁକ୍ ମାନେ କଟୁରୀ। ୱାଲ୍ ଲ୍ୟାମ୍ପ, ୱାଲ୍ ଲ୍ୟାମ୍ପ ମାନେ କାନ୍ଥ ଚିମିନି। ଟବ୍, ଟବ୍ ମାନେ କୁଣ୍ଡ। ଆକ୍ସ, ଆକ୍ସ ମାନେ କୁରାଢ଼ି। ୱିନୋଇଂ ଫ୍ୟାନ୍, ୱିନୋଇଂ ଫ୍ୟାନ୍ ମାନେ କୁଲା। ସ୍ପେଡ୍, ସ୍ପେଡ୍ ମାନେ କୋଦାଳ।
लक लक माने कोलाप, केटल केटल माने केटिली, मोर्टर पेस्टल माने हेमदस्ता, कोट कोट माने खट, चारपोय चारपोय माने खटिया, स्कीमर स्कीमर माने चटू, मैट मैट माने चटेई, स्ट्रेनर स्ट्रेनर माने चालूनी, टोंग्स टोंग्स माने चिमूटा, हर्थ हर्थ माने चुल्ली, वाटर पॉट माने ढाल। जदि आपण मानको मो वीडियो टी पसंद आसी थाए देन लाइक शेयर एंड सब्सक्राइब। थैंक्स फॉर वाचिंग।